ମାନସ ଦାସଙ୍କ ଦ୍ୱାରା ଯେଉଁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଭାବରେ ଗୋଟେ ସଂଗଠନ ଗଢ଼ା ହେଇଛି, ସିଏ ସଂଗଠନ ସେଠି କଙ୍ଗାରୁ କୋର୍ଟ ବସାଉଛି ଏବଂ ଅପରାଧ କରାଉଛି ଏବଂ ଅପହରଣ କରୁଛି, ହତ୍ୟାକାଣ୍ଡ କରାଉଛି ଏବଂ ଇଏ ସମସ୍ତ କଥା ଯେତେବେଳେ ଆମର ରାଜଧାନୀର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲାରେ ଇଏ କଥା ଘଟୁଛି, ତାହେଲେ ଇଏ ସବୁଠୁ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଅଛି ଏ କଥା ସୂଚାଉଛି ଯେ 2018 ମସିହାରେ ଏଇ ମାନସ ଦାସ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଫୁଲତୋଡ଼ା ଦେବାର ଫଟୋ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ 2004-05 ମସିହାରୁ ମାନସ ଦାସର ଏ କାର୍ଯ୍ୟକଳାପ ବିଜୁ ଜନତା ଦଳର ଛତ୍ରଛାୟା ତଳେ ରହିକି ଏ ଘଟଣା ସବୁ ଘଟୁଛି।